15 জয় অগস্ট 15 জয় অগস্ট 15 জয় এক বন্ধ কর আজ অগস্ট 15 নয় জানুয়ারি 26 বন্ধ কর। এই মুହ ସମ୍ଭାଳି କଥାବାର୍ତ୍ତା କର କହୁଛି ହେଲେ ଗୋଟେ ମାରିବି ତ ବୁନ୍ଦି ସେଉ ଖାଇବା ଛଡ଼େଇ ଦେବି। ବାପାକୁ ଯାଇକି ପଚାର ତୋ ବାପା କ'ଣ କ୍ୟାଲେଣ୍ଡର ତିଆରି କରିଥିଲା? हो ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ ବୁନ୍ଦି ସେଉ ତ ଖାଇଲେ ଆମର ଗଲା। ସେଥିରେ କ'ଣ ଅଛି? ପିଲା ପିଲା ଭିତରେ ମାଗଣା ଲାଗି କ'ଣ ଆମର ଲାଭ ଅଛି? ତମେ ତମ କଥା ବୁଝୁ ନା। ଶୁଣ ବିକଳିଆ ମଉସା, ତମର ଉଦ୍ଦେଶ୍ୟ କ'ଣ? ତମେ ବୁନ୍ଦି ସେଉ ଖାଇ ଯାଇଛ ନା ଅଗଷ୍ଟ 15 ପାଳିଆ କହିଛ? ସତ କୁହ ତମର ଉଦ୍ଦେଶ୍ୟ କ'ଣ? ଆମେ ସମସ୍ତେ ଜାଣିଛୁ ଆଜି ଅଗଷ୍ଟ 15 ହେଲା। ତମେ ଅଧିକ ବୁନ୍ଦି ସେଉ ଖାଇବ ବୋଲି ତା ସପୋର୍ଟ ନେଉଛ। ଆମେ ଜାଣିଛୁ, ଗାଁ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କ'ଣ କହିଲୁ ଶଳା? ସେ ମୋଷ ବନଉଛି। ପ୍ରଭା ଏଣେ କୁଆଡ଼େ ଆସିଛୁ? କରୋନା ଚାଲିଛି, ଘରକୁ ଯା। ବାପା ସେ ଆଜି ଅଗଷ୍ଟ 15 କହୁଛି। ତତେ କହିଲି ତୁ ଘରକୁ ଯା। ବାବୁରେ ତୁ ଆମର ତଳ ସାହିର ଘୁଷୁଡ଼ିଆ ପୁଅ କି? ଆଜ୍ଞା ସରପଞ୍ଚ ବାବୁ। ବାବୁରେ ଶୁଣ, ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ ହେଲା, ଯାହା ବି ହଉ ତମେ ଘରେ ନିଜ ନିଜ ଘରେ ପାଳନ କର। କାରଣ କରୋନା ପାଇଁ ସରକାର ଆମ ସମସ୍ତଙ୍କୁ କହିଛନ୍ତି ହେଲା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଏଠି ଦାଣ୍ଡରେ ବୁଲି କ'ଣ ପାଉଛନ୍ତି? ଆପଣମାନେ ଘରକୁ ଯାଆନ୍ତୁ, ମୁଁ ଆପଣଙ୍କ ଘରକୁ ବୁନ୍ଦି ସବୁ ପଠାଇଦେବି, ଆରାମରେ ବସିକି ଖାଇବେ।